ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV-79 ବନ ବିଭାଗ ପକ୍ଷରୁ କୁନାଲପାଲି ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର କାଠପଟା ଜବତ କରାଯାଇଛି। ସୂଚନା ମୁତାବକ କୁନାଲପାଲି ବସ୍ତି ଶେଷ ମୁଣ୍ଡରେ ଏକ କୁଡ଼ିଆ ଘରେ ପଟା ତିଆରି କରାଯାଇଥିବାର ସୂଚନା ପାଇଥିଲେ। ଏହାପରେ MV-79 ରେଞ୍ଜର ବଳରାମ ନାୟକଙ୍କ ନେତୃତ୍ୱରେ ଫରେଷ୍ଟର ଶିବଜିତ ମଣ୍ଡଳ, ଫରେଷ୍ଟ ଗାର୍ଡ ବଳରାମ ପାଣିଗ୍ରାହୀ, ଟୁକୁନା ଚନ୍ଦ୍ର ବରଡ଼ା, ସୁମିତ ବିଶ୍ୱାସଙ୍କ ସମେତ ଅନେକ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରି ଏହି ଅଞ୍ଚଳରେ ଚଢ଼ାଉ କରାଯାଇ 50ଟି ପଟା ଜବତ କରାଯାଇଥିଲା। ପଟା ତିଆରି କରୁଥିବା ଲୋକଙ୍କ ବିଷୟରେ ଗ୍ରାମବାସୀଙ୍କୁ ପଚାରିବାରୁ କେହି କିଛି କହି ନ ପାରିଥିଲେ। ଅନ୍ୟ ଗ୍ରାମରୁ କିଛି ଲୋକ ଆସି ଏଠାରେ କାଠ କାମ କରୁଥିଲେ ବୋଲି ଗ୍ରାମବାସୀ କହିଥିବା ଫରେଷ୍ଟର ଶିବଜିତ ମଣ୍ଡଳ କହୁଛନ୍ତି। ତେବେ ପୂର୍ବରୁ ସୂଚନା ପାଇ କାଠ କାଟୁଥିବା ଲୋକମାନେ ସେହି ଜାଗା ଛାଡ଼ି ଦେଇଥିବାରୁ କାହାକୁ ଗିରଫ କରାଯାଇ ପାରିନଥିବାର କୁହାଯାଇଛି। ଅନେକ କେସ୍କୁ ନେଇ 2020-2021 ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା କହିଛନ୍ତି। ଏହି କାଠଗୁଡ଼ିକୁ ଏକ ଟ୍ରାକ୍ଟର ଯୋଗେ MV-79 ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ରେଞ୍ଜର ଶ୍ରୀ ନାୟକ କହିଛନ୍ତି। ବନ ବିଭାଗର ଅଚାନକ ଚଢ଼ାଉ କରି କାଠ ଜବତ ଘଟଣା କାଠ ମାଫିଆଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ତେବେ ବେଳେ ଆଗାମୀ ଦିନରେ ଏହି ଘଟଣାକୁ ଜଡ଼ିତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି କୁହାଯାଇଛି। ଖଇରପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।